ଏବେର ଯେଉଁ ଗଭର୍ଣ୍ଣିଂ ବଡି ଫର୍ମେସନ୍ କରାଗଲା 2023 ଫେବୃଆରୀରେ ସରକାର ରଞ୍ଜନ କୁମାର ଭଞ୍ଜଙ୍କୁ ମନୋନୀତ କଲେ ପ୍ରେସିଡେଣ୍ଟ ଭାବରେ। ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଦୁଇ ଜଣ ଯାକ ମିଳିତ ଉଦ୍ୟମରେ 11 ଜଣିଆ କମିଟି ଗଠନ କରିଥିଲେ। ସେଥିରୁ ମୁଁ ନନ୍ ଟିଚିଂ ରିପ୍ରେଜେଣ୍ଟେଟିଭ ଭାବରେ ମୁଁ ଗଭର୍ଣ୍ଣିଂ ବଡ଼ିର ସଦସ୍ୟ ଅଟେ। ବିଗତ 2023 ମାର୍ଚ୍ଚ ପରଠାରୁ ଯେତୋଟି ଆମର ଅଧିବେଶନ ହୋଇଛି ଗଭର୍ଣ୍ଣିଂ ବଡ଼ିର, ସେ ଅଧିବେଶନରେ ଆମେ ଉପଲବ୍ଧି କରୁ ଗଭର୍ଣ୍ଣିଂ ବଡ଼ି ମେମ୍ବର ଭାବରେ ରଞ୍ଜନ କୁମାର ଭଞ୍ଜ ସଭାପତିଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ନଥିଲା। ମହାବିଦ୍ୟାଳୟର ଉନ୍ନତି ପାଇଁ ସେ କୌଣସି ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ନଥିଲେ। ଆମେ ଏପ୍ରିଲ ମାସରେ ତାଙ୍କୁ କଲେଜ ତରଫରୁ ବଜେଟ୍ ଫାଇନାଲି ବଜେଟ୍ ଆମେ ତିଆରି କରିକି ଦେବା ପରେ ମଧ୍ୟ ସେ ତାକୁ ଆପ୍ରୁଭ୍ ଅଦ୍ୟାବଧି କଲେ ନାହିଁ। ଯେକୌଣସି କାର୍ଯ୍ୟଗୁଡ଼ିକ ଆମେ ପ୍ରୋଜେକ୍ଟଗୁଡ଼ିକୁ ଗତ 21-22 ମସିହାରେ ସବ୍କଲେକ୍ଟର ପ୍ରେସିଡେଣ୍ଟ ଥିଲାବେଳେ ତାଙ୍କଠୁ ଅନୁମତି ନେଇ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଆମେ କରିଆସିଛୁ ଏ କଲେଜର ଉନ୍ନତି ପାଇଁ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ ଯେତେକ ହାତକୁ ଉମାକାନ୍ତ ସାର୍ ନେବା ପରେ ସେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କଲେ ଆମର ସଭାପତି, ଏବଂ ବିଭିନ୍ନ କ୍ଷେତ୍ରରେ ସବୁ ଯେକୌଣସି ଉନ୍ନତିମୂଳକ କାମରେ ସମସ୍ତଙ୍କର କଣ୍ଠରୋଧ କରୁଥିଲେ। କ'ଣ ଦାବି କରୁଛୁ? ଆମେ ଦାବି କରୁଛୁ, ଆମେ ଆମର ଦାବିକୁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଞ୍ଜଙ୍କୁ ଲେଖିକି ଦେଇଛୁ। ଆମେ ଗଭର୍ଣ୍ଣିଂ ବଡ଼ି ମେମ୍ବର 6 ଜଣ ଲେଖିକି ଦେଇଛୁ ଯେ ତୁରନ୍ତ ଏ ଗଭର୍ଣ୍ଣିଂ ବଡ଼ିକୁ ବରଖାସ୍ତ କରାଯାଉ। ମହାବିଦ୍ୟାଳୟର ଉନ୍ନତି ପାଇଁ ପରିଚାଳନା କମିଟିର ଆବଶ୍ୟକତା ଥାଏ, କିନ୍ତୁ ଏଠି ଆମେ ଗତ ବର୍ଷ ଭିତରେ ଆମେ ଅନୁଭବ କଲୁ ସେସବୁ କୌଣସି ଡେଭଲପମେଣ୍ଟ ହେଲା ନାହିଁ।